ମା ମୋର ପ୍ରଥମ ଖାଦ୍ୟ ମୋ ମା'ଙ୍କ କ୍ଷୀର। ମୋର ପ୍ରଥମ ଶୌଚାଳୟ ମୋ ମା'ଙ୍କ କୋଳ। ମୋର ପ୍ରଥମ ବିଦ୍ୟାଳୟ ମୋ ମା'ଙ୍କ ରୋଷେଇ ଘର। ମୋର ପ୍ରଥମ ଶିକ୍ଷକ ମୋ ମା'। ମୋର ପ୍ରଥମ ଡକ୍ଟର ମୋ ମା' ନିଜେ। ମୋର ପ୍ରଥମ ବନ୍ଧୁ ମୋ ମା'। ମୋର ପ୍ରଥମ ଠାକୁର ମୋ ମା'। ମା' ପାଖରୁ ମୋ ଦୁନିଆ ଆରମ୍ଭ। ତେଣୁକରି ଯେଉଁମାନେ ମା'କୁ ବୋଝ ଭାବି ବୃଦ୍ଧାଶ୍ରମରେ ଛାଡ଼ି ଦେଉନାହାନ୍ତି, ସେଇମାନଙ୍କ ପାଇଁ ପ୍ଲିଜ୍ ମା'ର ମହତ୍ତ୍ୱ କ'ଣ ବୁଝ। ମା'କୁ ବୋଝ ଭାବି ହତାଦାର କର ନାହିଁ, କାହିଁକିନା ସେଇ ମା' ପାଇଁ ଆମେ ଦୁନିଆକୁ ଆସିଛୁ। କ'ଣ ଠିକ୍ କହିଲେ ନା?